ଆଚ୍ଛା, ଆଜି ଆମେ ଗୋଟେ ବହୁତ ଖାସ୍ ରହସ୍ୟ ବିଷୟରେ କଥା ହେବା। ଜଗନ୍ନାଥ ମନ୍ଦିର ଭିତରେ ଥିବା ସେଇ ଗରୁଡ଼ ସ୍ତମ୍ଭ, ଯାହାକୁ ଆମେ ଗରୁଡ଼ ଖମ୍ଭ ବି କହୁ। କେବେ ଭାବିଛନ୍ତି ଏଇଟା ଏତେ ପବିତ୍ର କାହିଁକି? ଏହା ପଛରେ ଏମିତି କ'ଣ କଥା ଅଛି? ଚାଲନ୍ତୁ ଆଜି ଏହାରି ଭିତରକୁ ଯିବା। ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଇଏ କ'ଣ ଖାଲି ଗୋଟେ ପଥର, ନା ଏହା ଭିତରେ ସତରେ କିଛି ଦିବ୍ୟ ଶକ୍ତି ଲୁଚି ରହିଛି? ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ଭକ୍ତମାନେ ଯେତେବେଳେ ଏହି ଖମ୍ବକୁ ଛୁଅନ୍ତି, ତାଙ୍କ ଆଖିରେ ଲୁହ କାହିଁକି ଆସିଯାଏ? ଏହି ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଆମକୁ ଟିକେ ଗଭୀରକୁ ଯିବାକୁ ପଡ଼ିବ। ତେବେ ଏହି ରହସ୍ୟର ପରଦା ଉଠେଇବାକୁ ହେଲେ ସବୁଠୁ ଆଗ ଆମକୁ ଜାଣିବାକୁ ହେବ ଗରୁଡ଼ଙ୍କର ସେହି ଅନନ୍ତ ସେବା ବିଷୟରେ। ଆଉ ଏହି ସ୍ତମ୍ଭର ପ୍ରକୃତ ଦିବ୍ୟ ଉଦ୍ଦେଶ୍ୟଟା ବା କ'ଣ? ଦେଖନ୍ତୁ, ଜଗନ୍ନାଥ ମନ୍ଦିରର ଗର୍ଭଗୃହ ଠିକ୍ ସାମ୍ନାରେ ହିଁ ଏହି ଗରୁଡ଼ ଖମ୍ବ ଅଛି। ଦେଖିବାକୁ ବହୁତ ସାଧାରଣ ଲାଗିପାରେ, କିନ୍ତୁ ବିଶ୍ୱାସ କରନ୍ତୁ, ଏହାର ମହତ୍ତ୍ୱ ଅକଳ୍ପନୀୟ। ଆଉ ଏହାର ଏହି ସାଧାରଣ ରୂପ ପଛରେ ଗୋଟେ ବହୁତ ବଡ଼ ଅସାଧାରଣ କାହାଣୀ ଲୁଚି ରହିଛି। ଆଚ୍ଛା, ତେବେ ଗରୁଡ଼ କିଏ? ଆମେ ସମସ୍ତେ ଜାଣିଛେ ଗରୁଡ଼ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ବାହନ। କିନ୍ତୁ ଏଠି ମାନେ ଜଗନ୍ନାଥ ମନ୍ଦିରରେ ସେ ସବୁବେଳେ ମହାପ୍ରଭୁ ଜଗନ୍ନାଥଙ୍କ ସେବାରେ ଲାଗି ରହିଛନ୍ତି। ଆଉ ତାଙ୍କର ଏ ଯୋଉ ଅତୁଟ ନିଷ୍ଠା, ସେଇଟା ହିଁ ଏହି ଜାଗାକୁ ଏତେ ପବିତ୍ର କରିଦେଇଛି। ଆଉ ସେଇଥିପାଇଁ ତ ଭକ୍ତମାନଙ୍କ ପାଇଁ ଏହି ଖମ୍ବଟା ଖାଲି ଗୋଟେ ପଥର ନୁହେଁ। ନା, ବିଲକୁଲ ନୁହେଁ। ଏହା ହେଉଛି ଏକ ପବିତ୍ର ସ୍ଥାନ, ଗରୁଡ଼ଙ୍କର ସେହି ଅଟଳ ଭକ୍ତି ଆଉ ସମର୍ପଣର ଏକ ଜୀବନ୍ତ ପ୍ରତୀକ। ଆଚ୍ଛା, ଏ ତ ଗଲା ପୌରାଣିକ କଥା। ଏବେ ଚାଲନ୍ତୁ ଟିକେ ଇତିହାସର ପୃଷ୍ଠା ଓଲଟେଇବା। ଜଣେ ସନ୍ଥଙ୍କ କାହାଣୀ ଶୁଣିବା, ଯିଏ ଦୂରରୁ ହିଁ ଦର୍ଶନ କରୁଥିଲେ। ଆଉ ସେ ହେଉଛନ୍ତି ଚୈତନ୍ୟ ମହାପ୍ରଭୁ। ଜାଣନ୍ତି, ଏହି ଖମ୍ବର ମହତ୍ତ୍ୱ ଆହୁରି କେତେଗୁଣ ବଢ଼ିଯାଏ ଯେତେବେଳେ ଏହା ସହ ମହାନ ସନ୍ଥ ଚୈତନ୍ୟ ମହାପ୍ରଭୁଙ୍କର ଏକ ଅବିଶ୍ୱସନୀୟ କାହାଣୀ ଯୋଡ଼ି ହୋଇଯାଏ। କଥାଟା ହେଲା ଏମିତି, ଚୈତନ୍ୟ ମହାପ୍ରଭୁ ଆସିଲେ ପୁରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ହେଲେ ମନ୍ଦିର ଭିତରେ ସେତେବେଳେ ପ୍ରବଳ ଭିଡ଼, ଏତେ ଭିଡ଼ ଯେ ସେ ଗର୍ଭଗୃହ ଭିତରକୁ ଯାଇପାରିଲେନି। ତେଣୁ ସେ କ'ଣ କଲେ, ଏଇ ଗରୁଡ଼ ଖମ୍ବ ପାଖରେ ଠିଆ ହୋଇଗଲେ, ଆଉ ସେଇଠୁ ଦୂରରୁ ହିଁ ମହାପ୍ରଭୁଙ୍କୁ ଦେଖୁଥାନ୍ତି। ଆଉ ସେ ଏମିତି ଭକ୍ତିରେ ଲୀନ ହୋଇଗଲେ ଯେ ତାଙ୍କ ଆଖିରୁ ଧାରା ଧାରା ଲୁହ ବୋହି ଆସି ସିଧା ସେଇ ଖମ୍ବ ଉପରେ ପଡ଼ିଲା। ଆଉ ଲୋକେ କୁହନ୍ତି କି ଆଜି ବି ସେହି ଭକ୍ତିର ଚିହ୍ନ ସେ ଖମ୍ବରେ ରହିଛି। କୁହାଯାଏ, ତାଙ୍କ ଲୁହ ସେଦିନ ଖାଲି ପଥରକୁ ଭିଜେଇ ନଥିଲା, ବରଂ ନିଜର ସବୁ ଅଲୌକିକ ଶକ୍ତି ସେହି ପଥର ଭିତରେ ଭରି ଦେଇଥିଲା। ଆଉ ଏଇଠୁ ହିଁ ଆରମ୍ଭ ହୁଏ ସେହି ଦିବ୍ୟ ଶକ୍ତିର ସ୍ପର୍ଶର କାହାଣୀ। ଏବେ ଚାଲନ୍ତୁ ଦେଖିବା କେମିତି ଏହି ସ୍ତମ୍ଭଟା ଲୋକଙ୍କ ପାଇଁ ଖାଲି ଅନୁଭବ ଆଉ ବିଶ୍ୱାସର ଏକ ପ୍ରତୀକ ପାଲଟି ଯାଇଛି। ତେବେ ଲୋକମାନେ କ'ଣ ଅନୁଭବ କରନ୍ତି? ଦେଖନ୍ତୁ, ଯେଉଁମାନେ ଏହାକୁ ଛୁଇଁଛନ୍ତି ସେମାନେ କହନ୍ତି କି ଏହାକୁ ସ୍ପର୍ଶ କଲା ମାତ୍ରେ ଏକ ଅଦ୍ଭୁତ ଶାନ୍ତି ମିଳେ। ଲାଗେ ଯେମିତି ଏହି ସ୍ତମ୍ଭ ଭିତରେ କିଛି ଗୋଟେ ଦିବ୍ୟ ଶକ୍ତି ଅଛି, ଆଉ ତା ସହିତ ମନର ଏକ ଗଭୀର ସମ୍ପର୍କ ଯୋଡ଼ି ହୋଇଯାଏ। ତେଣୁ ଏଠି ଦୁଇଟା କଥା ସାମ୍ନାକୁ ଆସୁଛି। ଗୋଟେ ପଟେ ହେଲା ଭକ୍ତର ନିଜସ୍ୱ ଅନୁଭବ, ଯାହାକି ଏକ ଅଲୌକିକ ଶାନ୍ତି ଆଉ ଦିବ୍ୟ ଶକ୍ତି କଥା କହୁଛି। ଆଉ ଅନ୍ୟପଟେ ହେଲା ଏହାର ପ୍ରତୀକ, ମାନେ ଏହା ଖାଲି ପଥର ନୁହେଁ, ଏହା ହେଉଛି ଭକ୍ତି, ଶ୍ରଦ୍ଧା ଆଉ ସେହି ପବିତ୍ର ଲୁହର ଏକ ପ୍ରତୀକ। ତେବେ ଶେଷରେ ଏହି ସବୁ କଥାରୁ ଆମକୁ ଶିଖିବାକୁ କ'ଣ ମିଳେ? ଏହି ପଥର ଭିତରେ ଏମିତି କ'ଣ ଶିକ୍ଷା ଲୁଚି ରହିଛି? ଚାଲନ୍ତୁ ଏହି ସ୍ତମ୍ଭର ଅସଲ ରହସ୍ୟକୁ ଜାଣିବା। ଏହି ଗରୁଡ଼ ଖମ୍ଭ ଆମ ସମସ୍ତଙ୍କୁ ପ୍ରକୃତ ଭକ୍ତି କ'ଣ, ସେ ବିଷୟରେ ଏକ ବହୁତ ବଡ଼ ଶିକ୍ଷା ଦିଏ। ଏହାର କାହାଣୀ ଖାଲି ଇତିହାସ ନୁହେଁ, ବରଂ ଏହା ଆମ ପାଇଁ ଏକ ଆଧ୍ୟାତ୍ମିକ ରାସ୍ତା ଦେଖାଏ। ଆଉ ସେ ଶିକ୍ଷାଟା କ'ଣ ଜାଣନ୍ତି? ଶିକ୍ଷାଟି ହେଉଛି, ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ କୌଣସି ବଡ଼ ମନ୍ଦିରର ଆବଶ୍ୟକତା ନାହିଁ। ଯାହା ପ୍ରକୃତରେ ଦରକାର ତାହା ହେଉଛି ଏକ ପବିତ୍ର ହୃଦୟ। ହଁ, ଆଉ କିଛି ନୁହେଁ, ବାସ୍ ଏକ ପବିତ୍ର ହୃଦୟ। ଚୈତନ୍ୟ ମହାପ୍ରଭୁଙ୍କୁ ଦେଖନ୍ତୁ, ସେ ତ କେତେ ଦୂରରେ ଥିଲେ, ତଥାପି ସେ ଭଗବାନଙ୍କୁ ପାଇପାରିଲେ। କେମିତି? କାରଣ ତାଙ୍କ ହୃଦୟରେ ଅପାର ଭକ୍ତି ଆଉ ଶ୍ରଦ୍ଧା ଭରି ରହିଥିଲା। ତେବେ ଆମେ ଯେଉଁ ପ୍ରଶ୍ନରୁ ଆରମ୍ଭ କରିଥିଲେ, ତାର ଉତ୍ତର ଏବେ ସ୍ପଷ୍ଟ। ଏହି ସ୍ତମ୍ଭ ଖାଲି ଗୋଟେ ପଥର ନୁହେଁ, ଏହା ହେଉଛି ଏକ ଶୁଦ୍ଧ ଆଉ ସମର୍ପିତ ହୃଦୟର ଶକ୍ତିର ପ୍ରତୀକ। ଏହାର ଶକ୍ତି ଆସେ ସେହି ଅତୁଟ ଭକ୍ତିରୁ। ତେବେ ଏହି ଭକ୍ତି ଆଉ ବିଶ୍ୱାସର ଅପୂର୍ବ କାହାଣୀ ପରେ ଆସନ୍ତୁ ସମସ୍ତେ ଏକାଠି କହିବା, ଜୟ ଜଗନ୍ନାଥ।